ଆମର ବସନ୍ତ ଭାଇ କୀର୍ତ୍ତନ କଲେ, ଦର୍ଶନେ ହରେ ଦୁଃଖ ଜନମ ଜନମ। ଆମ ଜୀବନରେ ଯେତେ ଦୁଃଖ ଅଛି, ତାଙ୍କ ଦର୍ଶନରେ ଆମର ଦୁଃଖ ସବୁ ଦୂରୀଭୂତ ହୋଇଯିବ। ତେଣୁ ସେ ଏତେ ସେ ପ୍ରେମ ବନ୍ଧନରେ ବାନ୍ଧି ଯାଇଛନ୍ତି, ସିଏ ଆଉ ଆସିବାକୁ ସେଠି ମନ କରୁନାହାନ୍ତି। ଏବଂ କିଛି ଦିନ ଗଲା ପରେ ଯେତେବେଳେ ଠାକୁରଙ୍କ ପାଖରେ ଯାଇ ନିବେଦନ କରି ସେ ବସିଛନ୍ତି, ଠାକୁର ତାଙ୍କୁ କହୁଛନ୍ତି ଯେ ସବୁ ଜିନିଷ ଯେତେବେଳେ ହୀରାଲାଲ ଚକ୍ରବର୍ତ୍ତୀ କହିଲେ, ଏମିତି ଦୀକ୍ଷା ମୋ ମାଧ୍ୟମରେ ଗ୍ରହଣ କରିଛନ୍ତି। ତାପରେ ଠାକୁର ତାଙ୍କୁ କହୁଛନ୍ତି, "ଆରେ ପରେଶ, ତୁ ଗୋଟେ କାମ କରିପାରିବୁ? ମୋ ପାଇଁ ଗୋଟେ ଜିନିଷ ଆଣିପାରିବୁ?" ଇଏ ଭାବୁଛନ୍ତି, ଠାକୁର କ'ଣ ମୋତେ କହିଲେ କ'ଣ ଜିନିଷ ଆଣିବା ପାଇଁ? ତାପରେ ଆଉ କହୁଛନ୍ତି, "ଆଜ୍ଞା ହଁ, ଆଣିପାରିବି।" ନା, ମୋ ପାଇଁ ଗୋଟେ କଲିକତା ସହରରୁ ଗୋଟେ ହାର୍ଟଲି ଆଣ୍ଡ ପାମାର ସେ ବିସ୍କୁଟଟା ଗୋଟେ ମୋତେ ଆଣି ଦେଇପାରିବୁ? ଇଏ ଭାବୁଛନ୍ତି, ଏ ବିସ୍କୁଟଟା ତ ସାମାନ୍ୟ ଜିନିଷ, ଠାକୁର ଏ କଥା ମୋତେ କହୁଛନ୍ତି। କହିଲେ, "ହଁ ଆଜ୍ଞା, ମୁଁ ଯାଇ ଆଣି ଦେଇପାରିବି।" ତାପରେ ତା ପରଦିନ ପଳେଇ ଆସିଛନ୍ତି। କାଲକାଟା ସହରରେ ଚାରିଆଡ଼ ଗଳିକନ୍ଦି ଯେତେ ଦୋକାନ ଅଛନ୍ତି, କାଲକାଟା କେଡ଼େ ବଡ଼ ସହର, କିନ୍ତୁ କୌଣସି ଦୋକାନରେ ସେ ବିସ୍କୁଟଟା ମିଳିନି। ଇଏ ସବୁ ବେଶୀ ବ୍ୟତିବ୍ୟସ୍ତ ପୁରା ହେଇଯାଉଛନ୍ତି ଯେ ଠାକୁର କହିଥିଲେ ଗୋଟେ ବିସ୍କୁଟଟା ଆଣିବା ପାଇଁ, ମୁଁ ବିସ୍କୁଟଟା ନେଇପାରିଲେନି। ତେବେ ଦେଖନ୍ତୁ, ଯିଏ ସବୁଦିନ ମଦ୍ୟପାନ କରନ୍ତି, ତାଙ୍କ ଜୀବନରେ କେମିତି ପରିବର୍ତ୍ତନ ଘଟିଲା କେବଳ ସତନାମ ମନନ କରିବା ଦ୍ୱାରା। ତାପରେ ଦିନେ ଏମିତି 2-3 ଦିନ ଯାଇଛି, ଥରେ ସେଇ କାଲକାଟାର ଗୋଟେ ବ୍ରିଜ ଉପରେ ଠିଆ ହେଇଛନ୍ତି, ତାଙ୍କ ଜଣେ ସାଙ୍ଗ ଆସି ଦେଖାହେଲା। ସେତେବେଳେ ସାଙ୍ଗ ଦେଖାହେଲା, ଇଏ ସବୁ ଚିନ୍ତିତ ମନରେ ଏମିତି ଠିଆ ହେଇଛନ୍ତି। ତାଙ୍କ ସାଙ୍ଗ ତାଙ୍କୁ ପଚାରୁଛନ୍ତି ଯେ କ'ଣ ପରେ ସେଠି କ'ଣ ଏମିତି ଚିନ୍ତିତ ମନରେ ଠିଆ ହେଇଛୁ, କ'ଣ ଅସୁବିଧା କ'ଣ ହେଇଛି? ଇଏ ସବୁ ତାଙ୍କୁ କହୁଛନ୍ତି ଯେ ମୋର ଗୁରୁଦେବ ମୋତେ କହିଛନ୍ତି, ଏଇ ଯେଉଁ ବିସ୍କୁଟଟା ଆଣିବା ପାଇଁ କହିଛନ୍ତି। ଏଇ ବିସ୍କୁଟଟା ମୁଁ 3-4 ଦିନ ଖୋଜିଲେ କୋଉଠି ସେ ବିସ୍କୁଟଟା ମିଳୁନି। ଇଏ ସବୁ କହିଛନ୍ତି, "ଆସ, ମୋ ସାଙ୍ଗରେ ଆସ, ଏଇ ଗଳିରେ ଗୋଟେ ଦୋକାନ ଅଛି, ଏ ଦୋକାନରେ କାଳେ ଥାଇପାରେ, ତୁ ଆସ, ମୋ ସହିତ ଆସ।" ଇଏ ସେଠୁ ଭାବିଲେ, କହିଲେ, ତମେ ଭାବିଲେ ବୋଧେ ମୋତେ ଥଟ୍ଟା କରୁଛି, କାହିଁକିନା ମୁଁ ବଡ଼ ବଡ଼ ଦୋକାନରେ ଏ ବିସ୍କୁଟ ମିଳିଲାନି, ଏ ଗଳିରେ ଯେଉଁ କେବିନ୍ ଅଛି, ଏ କେବିନରେ କ'ଣ ଏ ବିସ୍କୁଟଟା ମିଳିବ? ସେ ଯାହା ହଉ, କାହିଁକିନା ପରମ ପୁରୁଷ ତ ଅନ୍ୟ ଜଣଙ୍କ ମାଧ୍ୟମରେ ତାଙ୍କ କାର୍ଯ୍ୟଟା କରନ୍ତି। ତେବେ ଯାହା ହେଲେ ତାଙ୍କ ସହିତ ସେ ଯାଇଛନ୍ତି ଏବଂ ସେ ଗଳିରେ ଯେଉଁ ଗୋଟେ କେବିନ୍ଟି ଅଛି, ସେ କେବିନ୍ରେ ଯେତେବେଳେ ପଚାରୁଛନ୍ତି, ହାର୍ଟଲି ଆଣ୍ଡ ପାମାର ବିସ୍କୁଟଟା ଅଛି କି? ଇଏ ସେଠୁ କହିଲା, "ହଁ ଆଜ୍ଞା, ଅଛି।" ଇଏ ସେଠୁ ପରେଶ ଦା ତାଙ୍କୁ ପଚାରୁଛନ୍ତି, ପରେଶ ମୁଖାର୍ଜୀ, "ଆରେ, ବିସ୍କୁଟଟା ଅଛି ନା ମୋତେ ମିଛ କହୁଛ?" "ନା ଆଜ୍ଞା, ବିସ୍କୁଟ ତ ମୁଁ ବିକ୍ରି କରିବାକୁ ରଖିଛି, ଆପଣଙ୍କୁ ମିଛ କାହିଁ କହିବି?" ତ ଯାହା ହଉ, ସେ ବିସ୍କୁଟଟା ସେ ବାହାର କରି ଗୋଟେ ପେଟି, ନୂଆ ପେଟି ବିସ୍କୁଟଟା ବାହାର କରି ଦେଇଛି ଏବଂ ସେ ବିସ୍କୁଟଟା ଧରିକିରି ଏତେ ତାଙ୍କର ଆନନ୍ଦ କହିଲେ ନ ସରେ। ଠାକୁରଙ୍କ ପାଖରେ ସେ ବିସ୍କୁଟଟା ନିବେଦନ କରିକି ଠାକୁରଙ୍କ ପାଖରେ ଦେଇଛନ୍ତି ଏବଂ ଠାକୁର ମଧ୍ୟ ଖୁସି ହେଇଯାଇଛନ୍ତି। ଏବଂ ତାପରେ ସେ ଆଶ୍ରମରେ କିଛି ଦିନ ରହିକିରି ଘରକୁ ଫେରିଛନ୍ତି। ତେଣୁ ଏଇ ଯେଉଁ ସତନାମ ଗ୍ରହଣ କଲେ ମଣିଷ ଜୀବନରେ କିଭଳି ପରିବର୍ତ୍ତନ ହୁଏ, ଏଇଟା ଆମମାନଙ୍କ ଜୀବନରେ ମଧ୍ୟ ଆମେ ସମସ୍ତେ ଯଦି ନିଜ ନିଜ ଅନୁଭୂତି ବଖାଣିବା, ଆମମାନଙ୍କ ଜୀବନରେ ମଧ୍ୟ ନିଶ୍ଚିତ କିଛି ପରିବର୍ତ୍ତନ ହେଇଛି। ଆପଣମାନେ ଜାଣିଥିବେ, ଠାକୁରଙ୍କର ଏକନିଷ୍ଠ ଭକ୍ତ ଦୁର୍ଗାନାଥ ସନ୍ୟାଲ, ଯିଏକି ଠାକୁରଙ୍କର ସତନାମ ସିଏ ମନନ କରୁନଥିଲେ କିମ୍ବା ଠାକୁରଙ୍କ ଦୀକ୍ଷା ସେ ନେଇନଥିଲେ। ଯେତେବେଳେ ଯାଇକିରି ତାଙ୍କର ପେଟ ରୋଗ ହଠାତ୍ ହେଇଛି ଏବଂ ସେ ଯାଇକିରି ଆମର ବୈଦ୍ୟନାଥ ରାମଙ୍କ ପାଖରେ, ବାବା ବୈଦ୍ୟନାଥ ଆମର ଯେତେବେଳେ ପରେଇ ପଡ଼ିଛନ୍ତି, ତାଙ୍କର ସ୍ୱପ୍ନାଘାତ ହେଇଛି। ବାବା ବୈଦ୍ୟନାଥ ତାଙ୍କୁ ସ୍ୱପ୍ନାଘାତ କରିଛନ୍ତି ଯେ ଦେବଘର ସତ୍ସଙ୍ଗ ଆଶ୍ରମରେ ଏଇ ଆମର ପରମ ପ୍ରେମ ଶ୍ରୀ ଠାକୁର ଅଛନ୍ତି, ତାଙ୍କ ପାଖକୁ ଯାଅ, ସିଏ ତୁମର ଏଇ ଯେଉଁ ରୋଗଟା ଭଲ, ଯେଉଁ ପେଟ ରୋଗଟା ହେଇଛି, ସେ ରୋଗଟା ସେ ଭଲ କରିଦେବେ। ଏବଂ ତାପରେ ସେ ଆସିଛନ୍ତି ଏବଂ ଯେତେବେଳେ ଠାକୁରଙ୍କ ପାଖରେ ସେ ନିବେଦନ କରିଛନ୍ତି ଯେ ମୋର ଏଇ ପେଟ ରୋଗଟା ହେଇଛି, କିଛି ନିବେଦନ କରିବା ପୂର୍ବରୁ ଠାକୁର ତାଙ୍କୁ କହୁଛନ୍ତି ଯେ ଆମର ସେ ତାଙ୍କୁ, ସେ ବ୍ୟକ୍ତିଙ୍କୁ କହୁଛନ୍ତି ଯେ ତମେ ଯାଅ, ଆନନ୍ଦ ବଜାରରେ ପ୍ରସାଦ ସେବନ କରିକିରି ଆସ। ଇଏ ଯେତେବେଳେ ଆନନ୍ଦ ବଜାର ପ୍ରସାଦ ସେବନ କରିବାକୁ ଯାଇଛନ୍ତି, ଯେ ଦୀର୍ଘ ଦିନ ହେବ ପେଟ ରୋଗଟା ତାଙ୍କର ଭଲ ହେଇପାରୁନି, ଦୁର୍ଗାନାଥ ସନ୍ୟାଲଙ୍କର ଦୀର୍ଘ ଦିନ ହେବ ପେଟ ରୋଗ ଭଲ ହେଇପାରୁନି। ସେଦିନ କିନ୍ତୁ ଆନନ୍ଦ ବଜାରରେ ହେଇଛି ଅଗଡ଼ା ଚାଉଳର ଭାତ ଏବଂ ମଟର ଡାଲି। ଯେତେବେଳେ ସେ ଯାଇ ସେ ଖାଦ୍ୟଟା ଖାଇଛନ୍ତି, ସେ ଭାବୁଛନ୍ତି, ଠାକୁର କ'ଣ ମୋତେ ପଠେଇଲେ? ମୋର ପେଟ ରୋଗଟା ତ ଭଲ ହେଉନି, ଏ ତ ପେଟ ରୋଗ ଆହୁରି ଦ୍ୱିଗୁଣ ମୋର ବଢ଼ିଯିବ। ତ ଯାଉ, ଠାକୁରଙ୍କର ଦୟା, କାଳେ କ'ଣ ଭଲ ହେଇଯାଇପାରେ। ତାପରେ ଯେତେବେଳେ ଆସି ସେ ପ୍ରସାଦଟା ଖାଇଛନ୍ତି, ତାପରେ ଦେଖାଯାଇଛି ତାଙ୍କର ପେଟ ରୋଗ ପୁରା ଆହୁରି ଭଲ ହେଇଯାଇଛି।